ଘରେ ଯଦି ଅରୁଆ ଭାତ ବଳି ଯାଇଛି ସେଇଥିରୁ ଆପଣ ପାର୍ଟି ବା ଫଙ୍କସନରେ ତିଆରି ଗୋଟେ ବଢ଼ିଆ ରେସିପିଟେ ବନେଇ ପାରିବେ। ଆଉ ଚାଲନ୍ତୁ ଆଜି এই ରେସିପିଟି ବନେଇ ନେବା ଆଉ ତା ସହିତ କ'ଣ କ'ଣ ସବୁ এই ରେସିପିରେ ଦରକାର ଆଉ ରେସିପିଟି କେମିତି ବନାଯାଏ ଦେଖିନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ମୁଁ 2 କପ୍ ଅରୁଆ ଚାଉଳ ଯୋଉଟାକି ଗତକାଲିର ବଳି ଯାଇଥିଲା ସେଇ ଭାତକୁ ମୁଁ ଦେଖୁଛି, ଯାହାକୁ ମୁଁ ଫ୍ରିଜରେ ଷ୍ଟୋର କରି ନେଇଥିଲି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଅରୁଆ ଭାତକୁ ଫ୍ରିଜରୁ ବାହାର କରି ନେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏଇପରି ଭାବରେ ଟେକ୍ସଚରରେ ରହିବ, ବିଲକୁଲ ବି ସେଥିରେ ପାଣି ରହିବ ନାହିଁ, ବଢ଼ିଆ ଝରଝରି ଆକାରରେ ରହିବ। ତାପରେ ଯାଇକି এই ରେସିପିଟି ବଢ଼ିଆ ହେବ। ଏବେ ତା ସହିତ ଆମେ ଅଳ୍ପ କିଛି ଇନଗ୍ରିଡିଏଣ୍ଟ ନେଇଯିବା, ମାନେ ଅଳ୍ପ କିଛି ପରିବା। ପ୍ରଥମେ ନେଇଯିବା ଗୋଟେ କ୍ୟାପ୍ସିକମ୍, ତା ସହିତ ନେଇଯିବା ଅଳ୍ପ କିଛି କଞ୍ଚା ଲଙ୍କା, ତା ସହିତ ନେଇଯିବା 2ଟି ପିଆଜ, 2ଟି ରସୁଣ। ଆଉ ପିଆଜ ଆଉ ରସୁଣର ସାଇଜ ଆପଣ ଦେଖିପାରୁଥିବେ ମିଡିୟମ ସାଇଜ। ତା ସହିତ ନେଇଯିବା ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏବେ ନେଇଯିବା ଅଳ୍ପ କିଛି ଆମେ ଏଇଥିରେ ଫ୍ରୋଜନ ବାଲା ମଟର। ମୁଁ ଏଇଠି ହାଫ୍ କପ୍ ଫ୍ରୋଜନ ବାଲା ମଟର ନେଇଛି, ଆଉ ସେଇ ସେମ୍ ଆମାଉଣ୍ଟର ମୁଁ ଏଇଠି ସୁଇଟ୍ କର୍ନ ନେଇଛି। ଯଦି ଆପଣଙ୍କ ପାଖରେ ସୁଇଟ୍ କର୍ନ ନାହିଁ, ଦେଶୀ ମକା ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ନେଇଯିବା କଡ଼େଇ, ଆଉ ସେଇଥିରେ ଦେଇଦେବା ଆମେ ଅଳ୍ପ ପରିମାଣର ପାଣି। ମୁଁ ଏଠି 1 ଗ୍ଲାସ ପାଣି ଦେଇଦେଇଛି। এই ପାଣିରେ ଆମେ ସୁଇଟ୍ କର୍ନ ଆଉ ଫ୍ରୋଜନ ବାଲା ମଟରକୁ ଟିକେ ସମୟ ବ୍ଲାଞ୍ଚ କରିନେବା। ଏଇଠି ଦେଖନ୍ତୁ ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ସୁଇଟ୍ କର୍ନକୁ ପକେଇ ନେବା ଆଉ ଫ୍ରୋଜନ ବାଲା ମଟରକୁ ପକେଇ ନେବା। ଆପଣ ଚାହିଁଲେ ସୁଇଟ୍ କର୍ନ ଆଉ ଫ୍ରୋଜନ ବାଲା ମଟରକୁ ନ ବ୍ଲାଞ୍ଚ କରିକି ମଧ୍ୟ ବ୍ୟବହାର କରିପାରିବେ, କାହିଁକି ନା ଦୁଇଟି ଯାକ ଜିନିଷ ବହୁତ ସଫ୍ଟ, ସେଥିପାଇଁ ବିନା ବ୍ଲାଞ୍ଚରେ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ ଏମିତି ଟିକେ ସିଝେଇ ନେବେ ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ସଫ୍ଟ ମଧ୍ୟ ହୋଇଯିବ। ଯେହେତୁ ଏଇ ଦୁଇଟି ଜିନିଷ ବହୁତ ଶୀଘ୍ର ସଫ୍ଟ ପଡ଼ିଯାଏ, ସେଥିପାଇଁ ଆପଣ କମ୍ ସମୟ ସିଝେଇବେ। ଏଇଠି ମୁଁ 1 ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେଇଛି। ଆଉ ଯଦି ଆପଣ ଦେଶୀ ମକାକୁ ୟୁଜ୍ କରୁଛନ୍ତି ତାହେଲେ ଆପଣ ପ୍ରେସର କୁକରରେ ତାକୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝେଇ ନେବେ, ତାପରେ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ୟାକୁ ଭଲ ଭାବରେ ନ ସିଝେଇବେ, ଆପଣ ଚାହିଁଲେ ଗରମ ପାଣିରେ ଆପଣ କିଛି ସମୟ ତାକୁ ବୁଡ଼େଇ ରଖିବେ, ଦେଖିବେ ଇଏ ଭଲ ଭାବରେ ସଫ୍ଟ ପଡ଼ିଯିବ। ଏଇଠି ଆପଣ ନିଜେ ଦେଖିପାରୁଛନ୍ତି ଆମର ସୁଇଟ୍ କର୍ନ ବହୁତ ସଫ୍ଟ ଅଛି। ହାତରେ ଆପଣ ମାନେ ଆଙ୍ଗୁଠିରେ ପ୍ରେସ୍ କଲେ ଇଏ ଭଲ ଭାବରେ ପ୍ରେସ୍ ହେଇଯାଉଛି। ତା ସହିତ ଏଇଠି ଦେଖନ୍ତୁ 1 ଫୁଟା ଦେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଛାଣି ନେବା। ଏଇଠି ମୁଁ ଭଲ ଭାବରେ ଛାଣି ଦେଇକି ଗୋଟେ ଷ୍ଟେନରରେ ରଖି ନେଇଛି। ଷ୍ଟେନରରେ ଏମିତି ରଖିଦେଲେ ଗରମ ପାଣିର ଯେଉଁ ଏକ୍ସଟ୍ରା ପାଣିଟା ସେ ବାହାରିଯିବ ଆଉ ଭଲ ଭାବରେ ଇଏ ଡ୍ରାଏ ହେଇଯିବ। ଏବେ ୟାକୁ ଛାଡ଼ିଦେବା ଆମେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସଟି ମାନେ ତାକୁ ରୋଷେଇ କରିନେବା। ରୋଷେଇ କରିବା ପୂର୍ବରୁ ମୁଁ ଯେତିକି ଇନଗ୍ରିଡିଏଣ୍ଟ ଦେଖେଇଥିଲି ତାକୁ ଭଲ ଭାବରେ ଏଇଠି ଆମେ ଫାଇନଲି ଚପ୍ କରିବା। ପ୍ରଥମେ ଆମେ କ୍ୟାପ୍ସିକମ୍କୁ ନେଇଯିବା ଆଉ ତାକୁ ଫାଇନଲି ଚପ୍ କରିନେବା। এই ରେସିପିରେ ଏମିତି କୌଣସି ମେଜରମେଣ୍ଟ ନାହିଁ ଯେ ଏଇ ପରିବା ଆପଣ ଏତିକି ପକେଇବେ। ଖାଲି ଗୋଟେ କଥା ଆପଣ ମନେ ରଖିଥିବେ, ରସୁଣର ମାତ୍ରାକୁ ଟିକେ ବେଶୀ ରଖିବେ। ଯାହା ବି ଆପଣ ପରିବା ପକେଇବେ ଏଇପରି ଭାବରେ ଫାଇନଲି ଚପ୍ କରିନେବେ। ଏମିତି ଫାଇନଲି ଚପ୍ କରିଦେଲେ କ'ଣ ହେବ, ବହୁତ ଶୀଘ୍ର ଇଏ ସିଝିଯିବ। ତା ସହିତ ରାଇସ୍ ସହିତ ଭଲ ଭାବରେ ବ୍ଲେଣ୍ଡ ହେବ, ମାନେ ରାଇସ୍ ସାଇଜ୍ର ୟାକୁ ଯଦି ଆପଣ କାଟି ନେବେ ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ ମୁଁ କ୍ୟାପ୍ସିକମ୍କୁ ଭଲ ଭାବରେ ଚପ୍ କରିସାରିଲା ପରେ ପିଆଜକୁ ମଧ୍ୟ ମୁଁ ସେଇ ସେମ୍ ସେପ୍ର କାଟି ନେଇଛି। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆପଣ ସେମିତି ଭାବରେ କାଟି ନେବେ। ଆପଣ ଯଦି କମ୍ ରାଗ ଖାଉଥିବେ ତାହେଲେ କମ୍ କଞ୍ଚା ଲଙ୍କା ପକାଇବେ, କାହିଁକିନା ଆମେ ପରେ ଏଇଥିରେ ପୁଣି ଥରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା, ସେଥିପାଇଁ ଆପଣ ସେଇଥିରେ କମ୍ ଲଙ୍କା ପକାଇଲେ ମଧ୍ୟ ଚଳିବ। এই ରେସିପି ପାଇଁ ଗୋଲମରିଚ ଗୁଣ୍ଡ ଆଉ ଆପଣଙ୍କର ରସୁଣ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଦୁଇଟି ଜିନିଷ ବଢ଼ିଆ ଫ୍ଲେଭର ଆଡ଼୍ କରେ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ, ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ସେଥିପାଇଁ ଏଇ ଦୁଇଟି ଜିନିଷକୁ ଟ୍ରାଏ କରିବେ ଆଡ଼୍ କରିବା ପାଇଁ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ, ଆଉ ସେଇଥିରେ ଦେଇଦେଇଛି 2 ବଡ଼ ଚାମଚ ବଟର। ଆପଣ ଯଦି ବଟର ପକାଇବା ପାଇଁ ଚାହୁଁନାହାନ୍ତି ତାହେଲେ ତେଲରେ ମଧ୍ୟ କରିପାରିବେ, ନହେଲେ ଘିଅରେ କରିପାରିବେ। ବଟର ଏଇଠି ଆମର ହାଲକା ଗରମ ହେଇଗଲା ପରେ ଆମେ ସେଇଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ତା ସହିତ ଏଇଠି ଆମେ ଚପ୍ଡ ବାଲା ରସୁଣକୁ ଆଡ଼୍ କରିନେବା। ଏବେ ଏଇ ଦୁଇଟି ଜିନିଷକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 1 ମିନିଟ୍ ପରେ ଆମେ କାଟି ରଖିଥିବା ଯେତିକି ସବୁ ଭେଜିଟେବୁଲ ମାନେ ପରିବା ତାକୁ ଆଡ଼୍ କରିଦେବା। ଆଉ ଏଇ ସବୁ ଜିନିଷକୁ ଆପଣ ହାଇ ଫ୍ଲେମ୍ରେ ଭାଜି ନେବେ, ଲୋ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ନୁହେଁ, ହାଇ ଫ୍ଲେମ୍ରେ ଆପଣ ତାକୁ ଫଟାଫଟ ଭାଜି ନେବେ। ଏଇଠି ଦେଖନ୍ତୁ ସବୁ ଜିନିଷକୁ ମୁଁ ଅଲରେଡ଼ି ପକାଇ ସାରିଲିଣି, କେବଳ ମୁଁ ଏଇଠି ଗ୍ରୀନ୍ ପିସ୍ ମାନେ ଫ୍ରୋଜନ ବାଲା ମଟର ଆଉ ଏଇଠି ସୁଇଟ୍ କର୍ନକୁ ପକାଇନି। ଏବେ ଏଇସବୁ ଜିନିଷକୁ ଟିକେ 1ରୁ 2 ମିନିଟ୍ ଆପଣ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ମକାକୁ ଆଉ ମଟରକୁ ତାକୁ ପକାଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ଏଇଠି ପୁଣି ଥରେ ଭାଜି ନେବା ଭଲ ଭାବରେ।
এই ସବୁ ଜିନିଷକୁ ଏଇଠି ଆପଣ ମଧ୍ୟ ହାଇ ଫ୍ଲେମ୍ରେ ଭାଜିବେ। ଏଇଠି ଦେଖନ୍ତୁ ମୁଁ 2 ରୁ 3 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ପରିବାର କ୍ୱାଣ୍ଟିଟି ଦେଖିକି ଏଥିରେ ଲୁଣ ଆଡ୍ କରିବା। ମୁଁ ଏଇଠି ହାଫ୍ ଛୋଟ ଚାମଚ ଲୁଣ ଆଡ୍ କରିଦେଇଛି। ଏଇଠି ଆମେ ଲୁଣ ଷ୍ଟେପ୍ ୱାଇଜ୍ ପକେଇବା। ଆମେ ପ୍ରଥମେ ପରିବାକୁ ଆଡ୍ କରିଦେଲେ ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ୍ କରିବା। ତାପରେ ଯେତେବେଳେ ଆମେ ଏଥିରେ ଅରୁଆ ଭାତ କିମ୍ବା ରାଇସ୍କୁ ଆଡ୍ କରୁଛନ୍ତି ସେତେବେଳେ ରାଇସ୍ ଅନୁସାରେ ମାନେ ରାଇସ୍ର କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଆଡ୍ କରିବା। ଯାହାଦ୍ୱାରା କି କ'ଣ ହେବ ବଢ଼ିଆ ସେ ଲୁଣର ବାଲାନ୍ସ ରହିବ। ଏଇଠି ମୁଁ କିଛି ସମୟ ଲୁଣକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଭଲ ଭାବରେ ଭାଜି ନେଇଛି। ଆଉ ଏଇଠି ଦେଖନ୍ତୁ କିଛି ସମୟ ପରେ ଇଏ ଭଲ ଭାବରେ ଶ୍ରିଙ୍କ୍ ହେଇଗଲାଣି, ମାନେ ପରିବା ଆମର ଭଲ ଭାବରେ ଏଇଠି ସିଝି ଆସିଲାଣି। ଯେହେତୁ ପରିବାର ସାଇଜ୍ ବହୁତ ଛୋଟ ରଖିଥିଲେ ସେଥିପାଇଁ ଭଲ ଭାବରେ କିଛି ସମୟରେ ଇଏ ସିଝିଯିବ। ଏବେ ଆମେ ରାଇସ୍କୁ ଆଡ୍ କରିନେବା। এই ରେସିପିକୁ ତିଆରି କଲା ପୂର୍ବରୁ ଆପଣ ରାଇସ୍କୁ ମାନେ ଅରୁଆ ଭାତକୁ ଫ୍ରିଜ୍ରୁ ବାହାର ନେବେ। ଆଉ ତାପରେ ଦେଖିବେ ୟାକୁ ଆଡ୍ କରିବେ। ବଢ଼ିଆ ସେ ଆପଣଙ୍କର ଅରୁଆ ଭାତ ପୁରା ଝରଝରିଆ ହେଇକି ରହିବ। ରାଇସ୍କୁ ଆଡ୍ କରିସାରିଲା ପରେ ଆପଣ ତାକୁ ହାଲକା ହାତରେ ୟାକୁ ମିକ୍ସ କରି ଚାଲିବେ। ଏଇଠି ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଯେଉଁ ମୁହୂର୍ତ୍ତରେ ଆପଣ ରାଇସ୍କୁ ଆଡ୍ କରିବେ ଏଇଠି ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନେବେ। ଯଦି ଆପଣ ହାଇ ଫ୍ଲେମ୍ରେ ରାଇସ୍କୁ ଆଡ୍ କରିଦେବେ ରାଇସ୍ରେ ଯେଉଁ ମଏଶ୍ଚର ଅଛି ସେଥିପାଇଁ ସେ କଡ଼େଇରେ ଲାଗିଯିବ। ସେଥିପାଇଁ ଆପଣ ଏଇଠି ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ରାଇସ୍କୁ ଆଡ୍ କରିନେବେ। ତା ସହିତ ଆପଣ ତାକୁ ଭଲ ଭାବରେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିନେବେ। ଏବେ ଆମେ ରାଇସ୍ର କ୍ୱାଣ୍ଟିଟି ଦେଖିକି ସେଇଥିରେ ଲୁଣ ଆଡ୍ କରିନେବା। ମୁଁ ଗୋଟେ ଛୋଟ ଚାମଚ ଏଇଠି ଲୁଣ ଆଡ୍ କରି ନେଇଛି। ଆଉ ତାକୁ ଭଲ ଭାବରେ ରାଇସ୍ରେ ମିକ୍ସ କରିନେବା। ତା ସହିତ ଏଇଠି ଆମେ ଆଡ୍ କରିଦେବା ଗୋଲମରିଚ ଗୁଣ୍ଡ। ମୁଁ 2 ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ୍ କରିଛି। ଯଦି ଛୋଟ ପିଲା ଖାଇବା ପାଇଁ ଏ ରେସିପି ଆପଣ ବନାଉଛନ୍ତି ତାହେଲେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ୍ କରିବେ, ନହେଲେ ବହୁତ ରାଗ ଲାଗିବ। ଆପଣ ଯଦି ଅରୁଆ ଭାତକୁ ସକାଳେ କରୁଛନ୍ତି ଖାଇସାରିଲା ପରେ ଯେଉଁ ବଳକା ଅରୁଆ ଭାତ ରହିଯାଇଥିବ ତାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ଆଉ ରାତିରେ ମଧ୍ୟ এই ରେସିପିକୁ ବନେଇ ପାରିବେ, କିନ୍ତୁ ମନେ ରଖିଥିବେ କିଛି ସମୟ ପାଇଁ ସେଇ ବଳକା ଭାତକୁ ଆପଣ ଫ୍ରିଜ୍ରେ ଟିକେ ସମୟ ଷ୍ଟୋର୍ କରିନେବେ। ଏବେ ଏଇଠି ଦେଖନ୍ତୁ ଦୁଇଟି ଯାକ ଜିନିଷକୁ ଆମେ ଭଲ ଭାବରେ ଏଇଠି ମିକ୍ସ କରିବା। ଆଉ ଫ୍ଲେମ୍କୁ ଏଇ ମୋମେଣ୍ଟରେ ମଧ୍ୟ ଆମେ ମିଡ଼ିୟମ୍ ରଖିବା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ରାଇସ୍ ପୁରା ଝରଝରିଆ ହେଇଛି, ମାନେ ବିଲକୁଲ ବି ଅଠାଳିଆ ହେଇନି କିମ୍ବା ଜାଉ ହେଇନି। ନିଜେ ଆପଣ ଦେଖିପାରିବେ। ଥରେ এই ରେସିପିକୁ ବନାନ୍ତୁ। ଯଦି ଆପଣ ବ୍ୟବହାର କରୁଥିବା ରାଇସ୍ରେ ମାନେ ଭାତରେ ମଏଶ୍ଚର ଅଛି ସେ ନ ମରିବା ପର୍ଯ୍ୟନ୍ତ, ମାନେ ସେ ମଏଶ୍ଚର ନ ମରିବା ପର୍ଯ୍ୟନ୍ତ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ ରାଇସ୍ରେ ଆମର ମଏଶ୍ଚର ମରିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଇଏ ଏବେ ରେଡ଼ି ହେଇସାରିଛି। ଆଉ এই ରେସିପିରେ ଆପଣ କୌଣସି ପ୍ରକାର ସସ୍ର ବ୍ୟବହାର କରିବେ ନାହିଁ। ବିନା ସସ୍ରେ ଆପଣ ଏତିକି ଇନଗ୍ରିଡିଏଣ୍ଟରେ ବ୍ୟବହାର କରିକି ଦେଖନ୍ତୁ। ଖାସ୍ କରି ରସୁଣ ଆଉ ଆମର ବ୍ଲାକ୍ ପେପର ପାଉଡର ମାନେ ଗୋଲମରିଚ ଗୁଣ୍ଡକୁ ବ୍ୟବହାର କରିକି ଦେଖନ୍ତୁ। ବଢ଼ିଆ ଜବରଦସ୍ତ ହେବ এই ରେସିପିଟି। ଆଉ ସବୁଠୁ ବେଷ୍ଟ କଥା ହେଉଛି ଆପଣ ୟାକୁ ଯେତେ ସମୟ ଷ୍ଟୋର୍ କରନ୍ତୁ ଇଏ ବିଲକୁଲ ବି ଷ୍ଟିକି ହେବ ନାହିଁ, ଜାଉ ହେବ ନାହିଁ, ପୁରା ଗୋଟା ଗୋଟା ହେଇକି ରହିବ ରାଇସ୍। ରେସିପିଟିକୁ ଟ୍ରାଏ କରନ୍ତୁ। କେମିତି ରହିଲା ଆପଣଙ୍କର ଅନୁଭୂତି ଆଉ ୟାର ସ୍ୱାଦ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍ ୟାକୁ ଗରମ ଗରମ ଖାଇ ନେବେ। କୌଣସି ପ୍ରକାରର ଆପଣ ରାଇତା ସହିତ ଖାଇପାରିବେ, ନହେଲେ ୟାକୁ ଖାଲି ପାଟିରେ ଖାଇପାରିବେ। ବହୁତ ବଢ଼ିଆ ରେସିପିଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।